କଷ୍ଟରେ ଚିନ୍ତାଡ଼ା ରାମରାଓ ଗୋଟିଏ ଗୋଡ଼ ଚଳୁନଥିବା ବେଳେ ଆଶାବାଡ଼ି ତାଙ୍କ ସାହାରା। ରୋଜଗାର ନାହିଁ, ଦୁର୍ଦ୍ଦିନରେ ଦିନ କାଟୁଛି ପୁରା ପରିବାର। ଗଜପତି ଜିଲ୍ଲା ଗୁମା ବ୍ଲକ ପଦ୍ମପୁର ଗାଁରେ ରାମରାଓଙ୍କ ଘର। ଦିନ ଥିଲା ସେ ଦୁଇ ପଇସା ରୋଜଗାର କରୁଥିଲେ ଆଉ ସେଥିରେ ହସ ଖୁସିରେ ସଂସାର ଚାଲିଥିଲା। ହେଲେ ହଠାତ୍ ଟ୍ରକ୍ରୁ ଖସିପଡ଼ି ଅଣ୍ଟା ଭାଙ୍ଗିଯିବା ପରେ ଏକ ପୋଖରୀରୁ ଗୋଡ଼ ଖସି ଗୋଡ଼ ଚଳିଲାନି ଆଉ। ଯାହା ଟଙ୍କା ରଖିଥିଲେ ଚିକିତ୍ସାରେ ଖର୍ଚ୍ଚ ହୋଇଗଲାଣି ଆଉ ପାଖରେ ସମ୍ବଳ ନାହିଁ କି ରାମରାଓ ନିଜର ଅଧିକ ଚିକିତ୍ସା କରାଇବେ। ଏଥିପାଇଁ ଏବେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ମୋତେ ପିଲା ଛୁଆ କେହି ନାହାନ୍ତି, ଗୋଟାଏ ଝିଅ, ଦୁଇ ସ୍ୱାମୀ ସ୍ତ୍ରୀ, ଆମେ ତିନି ଜଣ ସ୍ୱାମୀ ସ୍ତ୍ରୀ। ଆମେ ତିନି ଜଣକୁ ଝିଅଟା ବାହା ହେଇକିନା ଚୋରେଇକି ନେଇଗଲେ, ଚୋରେଇ ନେଇକିନା ସିଏ ତାଙ୍କର ବାହାଘର କଲେ। ମୋ ପାଖରେ ଶକ୍ତି ନାହିଁ, ମୁଁ ବାହାଘର କିଛି କରିପାରିଲିନି କି ସେ ଡକରା କଲେ ସେଇଦିନ ଏକା ବାହାଘର ଦିନ ମୋତେ ମୁଁ ଆଉ ଯାଇପାରିଲି ନାହିଁ। ସରକାରୀ ସୁବିଧା ଯଦି କିଛି ହୁଅନ୍ତା, ମିଳନ୍ତା ଯଦି ଭଲ ରୁହନ୍ତା, ଏତିକି ଆଶା କରୁଛୁ। ଆମେ ଚଳିବାର ଘରେ ବେଶୀ ଅସୁବିଧାରେ ଚଳୁଛୁ। ଝିଅକୁ ପ୍ରେଗନେଣ୍ଟରେ ଆଣିଛୁ, ଝିଅକୁ ଖାଇବା ପିଇବାକୁ ଦେଇପାରୁନେ, ବେଶୀ ଅସୁବିଧାରେ ଆମେ ଘରେ ଚଳୁଛୁ। ସରକାର କିଛି ସାହାଯ୍ୟ କରିବ ବୋଲି ଆମର ଆଶା। ଫ୍ୟାକ୍ଟ୍ରିକି ଯାଇକି କାମ କରିବାର, ମୁଁ ସେ ଫ୍ୟାକ୍ଟ୍ରିଟା ବନ୍ଦ ହେଇଗଲା ଆଉ ଯିବାର ନାହିଁ, ସେମିତି ଘରେ ଚଳୁଛୁ ଆମେ। ଏ କରୋନାରୁ ବନ୍ଦ ହେଇଗଲା, ଏ ମୂଲିଆ କାମକୁ ଯିବାର, ରୁଆ ବଛାକୁ ଗଲେ ସେଇଟା ବି ବନ୍ଦ ହେଇଗଲା, ସେଇଟାକୁ ବି ଯାଇପାରିଲିନି। ରାମରାଓଙ୍କ ସଂସାର କହିଲେ ପତ୍ନୀ ଓ ଝିଅ। ଆର୍ଥିକ ଅବସ୍ଥା ଖରାପ ଥିବାରୁ ଘର ଚଳାଇବା ମୁସ୍କିଲ ହୋଇପଡ଼ୁଛି। ପ୍ରଶାସନ ଯଦି କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତା, ତାହେଲେ ରାମରାଓ ନିଜ ଚିକିତ୍ସା କରାଇ ସୁସ୍ଥ ହୋଇପାରନ୍ତେ। ଆମ ଗାଁର ଚିନ୍ତାଡ଼ା ରାମରାଓ ବୋଲି ଯେଉଁ ଡ୍ରାଇଭରଟା ଥିଲା, ସେ ଡ୍ରାଇଭରର ଆକ୍ସିଡେଣ୍ଟରେ ପୁରା ଅଣ୍ଟା ଭାଙ୍ଗି ଯାଇକରି ଭିନ୍ନକ୍ଷମ ହେଇକି ଘର ଆଗେ ବସିଛି 10-15 ବର୍ଷ ହେଲା। ଆଉ ତା'ର ଗୋଟେ ଝିଅ ବି ବାହା ହେଇ ପଳେଇଲାଣି, ଆଉ ବୁଢ଼ାବୁଢ଼ୀ ଦୁଇ ଜଣ ବଞ୍ଚୁଛନ୍ତି। ଆଉ ବିଭିନ୍ନ ପ୍ରକାର ସରକାର ଯାହା ସାହାଯ୍ୟ ସ୍କିମ୍ ଯାକ ଅଛି, ତାହିଁରୁ ତାକୁ ଅନ୍ତର୍ଭୁକ୍ତ କରୁଥିଲେ ଆହୁରି ଭଲ ହେଇଥାନ୍ତା ସେ ଲୋକଟା। ଆଉ ଅନ୍ୟ ଆଗାମୀ ଦିନରେ ଆହୁରି ତା ଅବସ୍ଥା ବି ଖରାପ ହେଇପାରେ, ସେଥିପାଇଁ ଏବେଠୁ ସରକାର ଉଚିତ ପଦକ୍ଷେପ ନେଇକି ତାଙ୍କୁ ଅନ୍ୟାନ୍ୟ ଯାହା ସରକାରଙ୍କର ସାହାଯ୍ୟ ମିଳିବ ସେଇଟା କରୁଥିଲେ ଭଲ ହେଇଥାନ୍ତା। ଯଦି କୌଣସି ବଦାନ୍ୟ ବ୍ୟକ୍ତି ରାମରାଓଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥିବେ, ତେବେ ଦିଆଯାଇଥିବା ଏହି ଆକାଉଣ୍ଟ ନମ୍ବରରେ ସହାୟତା ଦେଇପାରିବେ। ବ୍ୟାଙ୍କ ଅଫ୍ ବରୋଦା ପାରଳାଖେମୁଣ୍ଡି ଶାଖା ଆକାଉଣ୍ଟଧାରୀ ଚିନ୍ତାଡ଼ା ରାମରାଓ ମୋବାଇଲ ନମ୍ବର 7894854381, ଆକାଉଣ୍ଟ ନମ୍ବର 2347810002254, IFSC କୋଡ୍ BARB0NAMANG। ଅସହାୟ ଏବଂ ଦୁର୍ଦ୍ଦିନରେ କଟୁଛି ଚିନ୍ତାଡ଼ା ରାମରାଓଙ୍କ ଜୀବନ। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରୁ କିଛିଟା ସାହାଯ୍ୟ ତାଙ୍କୁ ଯଦି ମିଳେ, ତାହେଲେ ବଞ୍ଚିବାର ଅଧିକାର ସହ ଦିନକୁ ଦୁଇ ମୁଠା ଶାନ୍ତିରେ ଖାଇପାରିବେ ଚିନ୍ତାଡ଼ା ରାମରାଓ। ଗଜପତିରୁ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।